ଯାତ୍ରା ଡିଜିଟାଲ ମିଡିଆ ପ୍ରେଜେଣ୍ଟସ୍ ରଙ୍ଗମଞ୍ଚ ପରିବାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ସିଙ୍ଗର ମଞ୍ଜୁଶ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ଯଦି ପୂର୍ବରେ ଚାଲୁଥିବା ଭିଡ଼ିଓକୁ ଆପଣ ସୋସିଆଲ ମିଡ଼ିଆରେ ଦେଖିଛନ୍ତି ପୂର୍ବରୁ, ତ ନିହାତି ଆପଣ ଜାଣିଥିବେ କି ବର୍ତ୍ତମାନ ଯାତ୍ରା ସିଙ୍ଗର ମଞ୍ଜୁଶ୍ରୀ, ଯିଏ ତୁଳସୀ ଗଣନାଟ୍ୟରେ ସିଙ୍ଗର ଜଣେ, ସେ କେଉଁ ପରିସ୍ଥିତିରେ ଅଛନ୍ତି। ଏ ବର୍ଷ ତ ଯାତ୍ରା ନାଁରେ ବହୁତ ବିବାଦ ସୃଷ୍ଟି ହେଲା। ନରୀନନାଙ୍କ ମାଡ଼ ଖାଇବା ଅଭିଯୋଗ ଠାରୁ ଆରମ୍ଭ କରିକି ପୀୟୁଷ ଭାଇଙ୍କର ପଇସା ଫେରାଇବା ଅଭିଯୋଗକୁ ନେଇକି ବହୁତ ଲୋକ ବହୁତ ପ୍ରକାରିଆ କଥା କହିଲେ। ଯାତ୍ରାରେ ଏମିତି ହେଉଛି, ଯାତ୍ରାରେ ସେମିତି ହେଉଛି, ଯାତ୍ରାରେ ଏତିକି ହେଉଛି, ଯାତ୍ରାରେ ସେତିକି ହେଉଛି। କିନ୍ତୁ ବର୍ତ୍ତମାନ ଗୋଟେ ଏମିତିଆ ସିଚୁଏସନ୍ ଆସିଛି ଆମ ଯାତ୍ରା କଳାକାର ଉପରେ କି ସାରା ଓଡ଼ିଶା, ସାରା ଓଡ଼ିଶାର 4.5 କୋଟି ଜନତା ତାକୁ ସପୋର୍ଟ କରୁଛନ୍ତି, ତାଙ୍କୁ ସହାୟତା କରୁଛନ୍ତି, ଯାହା ପାଇଁକିନା ରଙ୍ଗମଞ୍ଚ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁ ଭାଇ ବନ୍ଧୁମାନେ ଏ ଭିଡ଼ିଓଟାକୁ ଦେଖିନାହାନ୍ତି କି ମଞ୍ଜୁଶ୍ରୀ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ ଖାଲି ମୁଁ ଏତିକି ଜଣାଇ ଦେବାକୁ ଚାହୁଁଛି ଆଜ୍ଞା, ଗୋଟେ ଯାତ୍ରା ସିଙ୍ଗର ଜାନୁଆରୀ ମସିହାରୁ ଘରେ ବସିଛି। କାହିଁ ଜାଣିଛନ୍ତି? ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି ଆଜ୍ଞା। ତା'ର ଦୁଇଟା ଯାକ କିଡ଼ନୀ ବର୍ତ୍ତମାନ ଆଉ କାମ କରୁନି। ଡାକ୍ତର କହିଦେଇଛନ୍ତି କି ବହୁତ କମ୍ ସମୟ ଅଛି ତୁମ ପାଖରେ। ଗରିବ ଘର ଝିଅ ଆଜ୍ଞା, ପଇସାର ବହୁ ଅଭାବ। କେମିତି ଅପରେସନ୍ ହେବ, କେମିତି ସିଏ ପୁଣି ଥରେ ରଙ୍ଗମଞ୍ଚକୁ ଫେରିବ? ତ ଯଦି ଆପଣ ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ତ ବର୍ତ୍ତମାନ ଆସନ୍ତୁ ସେଇ ଭିଡ଼ିଓଟାକୁ ଆଗେ ଦେଖିଦେବା। ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ ତୁଳସୀରେ ବିଗତ 4 ବର୍ଷ ହେଲାଣି କାମ କରୁଥିଲି। କିନ୍ତୁ ଏଇ ବର୍ଷ ଷ୍ଟାର୍ଟିଂରୁ ମୋ ଦେହ ଟିକେ ପ୍ରଥମେ ପ୍ରଥମେ ଖରାପ ହେଲା, ଯାହାକି ମୁଁ ପ୍ରାୟ ଟାଇମ୍ ମୋ ଦେହ ଖରାପ ରହିଲା। ତାପରେ ରାତି ଉଜାଗର, ଡାକ୍ତର ପାଖକୁ ବି ସେମିତି ଯାଇପାରିଲିନି। ଯେତେବେଳେ ପାଖାପାଖି ଭୁବନେଶ୍ୱରରେ ପଡ଼େ, ମୁଁ ଟେଷ୍ଟ ବଗେରା କରିଥିଲି ଦେହର। ତାପରେ କିଛିଟା ବାହାରିଥିଲା, ଯେଉଁଟାକି ଥାଇରଏଡ଼ କିମ୍ବା ମୋର ୟୁରିକ୍ ଏସିଡ଼, ଏଗୁଡ଼ା ସବୁ ବାହାରିଥିଲା। ମୁଁ କିନ୍ତୁ ଜାଣିନି ଯେ ଇଏ ସବୁ ପାଇଁ ମାନେ ମୋର ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ ହେବ, ଯାହାକି ମୁଁ ଷ୍ଟେଜରୁ ଘରେ ବସିଯିବି ଆସିକି। ଆଜି ବହୁତ ବଡ଼ ଗୋଟେ ରୋଗର ଶିକାର ହେଇଛି ମୁଁ। ମୋ ଘରେ ବି ପରିସ୍ଥିତି ସେମିତି ଠିକ୍ ନାହିଁ। ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଡକ୍ଟର କହିଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେଲେ ଯାଇକି ବଞ୍ଚିବ, ନହେଲେ ନାହିଁ। ଏବେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୋ ପାଖରେ ଏତେ ବି ସକ୍ଷମ ନାହିଁ, କାହିଁକି ନା ମୁଁ ଯାତ୍ରାରୁ ଛୁଟି ନେଲିନି ଜାନୁଆରୀରୁ। ଜାନୁଆରୀରୁ ଆସିକି ଟ୍ରିଟମେଣ୍ଟ ହେଉଛି, ଡାଇଲିସିସ୍ ଚାଲିଛି। ଏମିତିରେ ବହୁତ ପଇସା ପଳେଇଲାନି। ବାବା ବି ନାହାନ୍ତି ମୋର ଘରେ, ସେମିତି କିଏ ରୋଜଗାର କରିକି ଯେ ମୋତେ ଡାକ୍ତର ଏକା ଦେଖେଇବ କିମ୍ବା ପଇସା ଖର୍ଚ୍ଚ କରିବ, ସେମିତି ନାହିଁ। ମୁଁ ଯେତିକ ନିଜେ ରଖିଥିଲି, ସେତିକ ମୁଁ ପଇସା ସାରି ସାରିଲିନି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି, ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି। ମୋ ପାଖରେ ଟୋଟାଲି ସକ୍ଷମ ହିଁ ନାହିଁ। ବଞ୍ଚିବାକୁ କାହାର ଆଶା ନାହିଁ? ସମସ୍ତଙ୍କର ଅଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ। ମୁଁ ଯେମିତି ପୁଣି ଆଉ ଥରେ ଷ୍ଟେଜରେ ଯାଇକି ଆପଣମାନଙ୍କ ପାଇଁ ଗୀତ ଗାଇପାରେ। ରହିଲି, ଜୟ ଜଗନ୍ନାଥ। ଯେମିତିକି ଆଜ୍ଞା ଆପଣ ଶୁଣିଲେ, ଦେଖିଲେ, ଝିଅଟା ସାହିତ୍ୟର ଭିକ ମାଗୁଛି ଆଜ୍ଞା। କିଛି କିଛି ଟଙ୍କା, କିଛି କିଛି ଟଙ୍କା ଦେଇଦେଲେ ତା ଜୀବନଟା ଆଜ୍ଞା ଫେରି ଆସିବ। ଜଣେ ମା ପାଖରେ ଜଣେ ଝିଅଟା ଫେରି ଆସିବ ଆଜ୍ଞା। ରଙ୍ଗମଞ୍ଚକୁ ପୁଣି ଥରେ ଗୋଟେ କଳାକାର ଚଢ଼ିକି ଗୀତ ଗାଇବ, ଆପଣଙ୍କୁ ମନୋରଞ୍ଜନ କରିବ। ତା ଆଶା ଦେଖୁଛନ୍ତି ଆଜ୍ଞା? ଶେଷ ଦିନରେ ବି ତା ମନରେ ଖାଲି ଗୋଟିଏ ଆଶା, କେମିତି ସେ ରଙ୍ଗମଞ୍ଚକୁ ଫେରିବ। କେମିତି ସିଏ ପୁଣି ଥରେ ମାଇକ୍ଟାକୁ ଧରିକି ଗୀତଟା ବୋଲିବ। ଏଇ ତ ଆଜ୍ଞା ପ୍ରକୃତରେ କଳାକାର। ଆଉ ଗୋଟେ କଳାକାର ପାଇଁ ଦର୍ଶକ ହିଁ ସାକ୍ଷାତ ଭଗବାନ। ଆଉ ଏଭଳିଆ ସମୟରେ ଭଗବାନଙ୍କ ଆଗରେ ଯେତେବେଳେ ହାତ ପାତିବୁ, ନିହାତି ଭଗବାନ ଆମକୁ ସାହା ହେବେ। ସେଇ ଭରସା ନେଇ ଆଜ୍ଞା ଦର୍ଶକ ବନ୍ଧୁ ଆପଣମାନଙ୍କୁ ଭିକ୍ଷା କରୁଛି। ଝିଅର ଜୀବନ ବର୍ତ୍ତମାନ ଆପଣମାନଙ୍କ ହାତରେ। ସୋସିଆଲ ମିଡ଼ିଆରେ ହେଉ କି ଅନଲାଇନରେ ହେଉ, ପାଖରେ ହେଉ କି କୌଣସି ବି ଯାତ୍ରା ପାର୍ଟିରେ ହେଉ, ଆପଣ ସହଯୋଗ ନିହାତି କରନ୍ତୁ ଆଜ୍ଞା। ଝିଅଟା ଆପଣଙ୍କ ଉପରେ, ଝିଅଟାର ଜୀବନ ଆପଣଙ୍କ ଉପରେ। ଟଙ୍କା 500 ହେଉ କି ଟଙ୍କାଟେ ହେଉ, ନିହାତି ଦାନ କରନ୍ତୁ ଆଜ୍ଞା। ଅନଲାଇନରେ ସାହାଯ୍ୟ କରିବା ପାଇଁ ଏଇଟା ହେଉଛି ଡିଟେଲ୍। ଅନେକ ଦର୍ଶକ ବନ୍ଧୁ ମନରେ ସଙ୍କୋଚ ରଖିଥିବେ କି ଅନଲାଇନରେ କରୁଥିବା ପଇସାର ପେମେଣ୍ଟ କାଳେ ସେ ଝିଅକୁ ମିଳୁଥିବ କି ନାହିଁ। ଜମା ସଙ୍କୋଚ କରନ୍ତୁ ନାହିଁ ଆଜ୍ଞା। ଆଖପାଖରେ ଯେତେବେଳେ ଯାତ୍ରା ପାର୍ଟି ପଡ଼ିଥିବ, ଆପଣ ନିହାତି ଭାବରେ ଯାତ୍ରା ଯାଆନ୍ତୁ। ଯାତ୍ରାରେ ଯାଇକି ଭଉଣୀ ନାଁରେ ଆଜ୍ଞା ଦାନ କରନ୍ତୁ, କାହିଁକିନା ପ୍ରତ୍ୟେକ ଯାତ୍ରାରେ ବର୍ତ୍ତମାନ ମଞ୍ଜୁଶ୍ରୀଙ୍କ ନାଁରେ ପଇସା କଲେକ୍ଟ କରାଯାଉଛି ଆଜ୍ଞା, ଭିକ୍ଷା ମାଗାଯାଉଛି ଆଜ୍ଞା, ଡ୍ୟାନ୍ସ ପିଲାଙ୍କ ହାତରେ ପଇସା ନିଆଯାଉଛି। ଆପଣ ସେଇଠି ଯାଇକି ଡାଇରେକ୍ଟ କ୍ୟାସ୍ ମାଧ୍ୟମରେ ବି ମଞ୍ଜୁଶ୍ରୀଙ୍କୁ ଦାନ ଦେଇପାରିବେ। ଆପଣଙ୍କର ଟଙ୍କାଟିଏ ତା ଜୀବନ ବଞ୍ଚେଇ ପାରିବ ଆଜ୍ଞା। ଜମା ଜମା ବି ଏମିତି ସଙ୍କୋଚ କରନ୍ତୁ ନାହିଁ କି ଆମର ଏଇ ଟଙ୍କାଟେ କି ଏଇ 100 ଟଙ୍କାଟେ କି ତା'ର ଜୀବନ ବଞ୍ଚେଇ ପାରିବ। ଆଜ୍ଞା, ଆପଣଙ୍କ ପରି 4.5 କୋଟି ଜନତା, 4.5 କୋଟି ଦର୍ଶକ ଯେତେବେଳେ ଏକତ୍ରିତ ହେଇକି ଟଙ୍କାଟିଏ ଦେବେ, 4.5 କୋଟି ଟଙ୍କା ହେବ ଆଜ୍ଞା। ଜମା ସଙ୍କୋଚ କରନ୍ତୁ ନାହିଁ, ଆଗେଇ ଚାଲନ୍ତୁ। ଜୟ ଜଗନ୍ନାଥ।